टाइम पास ओडिशा सृजन नईर नुआधर गुंजन से नुआ रागिणीर सृजन नईर नुआधर गुंजन से नुआ रागिणीर छल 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 भावनारे कल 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 कल्पनारे छल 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 भावनारे कल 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 कल्पनारे रचे जे सबुज स्वाक्षर आगामी अक्षर साहित्यर सतेजस्वर आगामी अक्षर कलिका से भाषा वृक्षर आगामी अक्षर आगामी अक्षर आगामी अक्षर। दशहरार पवित्र अवसर रे आगामी अक्षर दर्शक मानको मोनालिसार शारदीय स्वागत। नुआ पीढ़ीर ओडिया लेखक लेखिका उत्साहित करने टाइम पास ओडिशा चैनल रो विशेष कार्यक्रम आगामी अक्षर चलित संख्यारे आम सह अछंती गाल्पिका प्रत्याशा प्रियंवदा महंती। प्रत्याशा जन्म बालेश्वर जिलार चांदीपुर ग्राम 12 नवेम्बर 1992 मसीह माँ ताकि खड़ी धरई बापा कलम जिते बड़े मुंड भितर चिंताधारा और मन भितर भावना दला चकड़ा करती से लेखा माड़ बसे सुजोग पाइबा मात्रे से गुड़िक गपर रूप नि वृत्तिगत जीवन में से लोकों पर लेखती व्यक्तिगत जीवन निजपाई मतरे अनेक कथा और भावना बयान करी हुए जहाँ लेखा मध्यम सुंदर भाव प्रकाश करी हुए बापा कृष्ण कुमार महांती से लेखापी सब बेले प्रेरणा पाई टाइम पास उदयराग सम्मान बालेश्वर परिसम्मान आदि स्वीकृति पाई प्रत्याशा गोटे भय भूताण और भल पाइबार गप आसतु शुण। ओहो ये लघुचाप जनित वर्षा दुई दिन धरी लगातार बर्षुचे ना कमुचे ना थमुचे कौन जे करिबे स्वरूप तेने एकुटिया रूम रे पड़ी रही देहरे खईपुटा ताति एते पाखरे थाइबी पाखुक टिके देखिबाकु जाई परुनी भारी छोटबोट लागुचे झरका बाटे वर्षा कोने एमिते मने मने दुख करथुला लिसा अफिस रु फेरिबा बेले वर्षा रे बिजीथिला स्वरूप अवश्य से एते केयरलेस नुहे तथापि वर्षा देखिले जेमिते सब किछि भूली जाए कोरोना पई एते जोगुथिले भी ए वर्षा शत्रु हे ताकु भिजाए पाखरे रेनकोट थिले भी जमा पिंधेनि नहले वर्षा रे भिजिबार सुजोग जे हाथ छोड़ा हे जीव जते दिन वर्षा लागि रहे सेते दिन जाक वर्षा रे जानशुणी अधा हेबो आउ आज से सबुर परिणाम सकाल टू थरुचि स्वरूप देह हाथ दरज पुणी दुई दिन तले टेस्ट करिबाकु जाइथिला से रिपोर्ट एजाए आसिनि भगवान करंतु सेमिति किछि होइ न थाउ स्वरूप लिसा को सकाल फोन करी कहिथिला देह रे जोर थंडा भी प्रबल लागुचि किंतु बाहर वर्षा देखि भिजिबाकु भी इच्छा होउचि एति कथा स्वरूप मोर सुनिबा परे लिसा रागी कि कहिथिला एमिति वर्षा रे अधे होचो बोले देह रे जोर तथापि अधा हेबेनि से छाड़ुनि चुपचाप सोई थाओ मु खाइबा ओ मेडिसिन नै जाउची स्वरूप कहिला ना ना तुमको आसीबा दरकार नै मो रिपोर्ट भी आसीनि लक्षण सब कोरोना परे लागुचि तेणु तमे आसी आ घर को विपद नियोनि स्वरूप कथा गुटाळी लिसा कहिला रिपोर्ट न आसु रिपोर्ट से मोर कोन संपर्क जे मु केवल मेडिसिन ओ खाइबा दे पळाय आसीबे जमा व्यस्त होनी कहि फोन निज आड़ काट देला लिसा बाहर को जाई देखिला वर्षा सेमिति बरसिबारे लागिछि सकाल टू अपेक्षा करिछि लिसा दीपर हेलाणी हेले वर्षा जमा कमिबार नाही लिसा अपेक्षा न करी स्कूटी बाहर कला सीधा मेडिसिन दुकान रु मेडिसिन आनी स्वरूप पाखरे पहुंची गला स्वरूप कबाट खोलिला बेलकू लिसा गोटापण अदा सरसर ही छिड़ा होइछि देहरु पानी झरुछि एमिति अवस्था रे लिसा को देखि स्वरूप आश्चर्य मते एते तागित करथुबा मार भी प्रेमिका निजे केमिति वर्षा रे अदा हेगला स्वरूप पचला तमे कोन रेनकोट न पिंधि आसी गल तमे तो एते केयरलेस नुहे लिसा कहिला हाँ ठीक कहल मु जमा केयरलेस नुहे तम पर घर बाहर बेले रेनकोट पिंधि थिली हेले तम कथा मन पड़गला
ତମକୁ ବର୍ଷାରେ ଅଧାପାକୁ ଇଚ୍ଛା ହଉଥିଲା ବୋଲି କହୁଥିଲ, ସେଥିପାଇଁ ତମ ବଦଳରେ ମୁଁ ଅଧା ହେଇଗଲି ଏକା କଥା। ସ୍ୱରୂପ ହସ୍ତେଇ କହିଲା, ଆରେ ବାପରେ ଏତେ ବୁଦ୍ଧି ତମର। ଏତିକି କହି ସ୍ୱରୂପ ସେମିତି ଅଧା ସରସର ଲିସାକୁ କୁଣ୍ଡେଇ ପକାଇଲା। ଲିସା ଦେହର ବର୍ଷାର ପ୍ରତିଟି ବୁନ୍ଦା ବେଶ ଭଲ କରି ସ୍ୱରୂପ ଦେହକୁ ସ୍ପର୍ଶ କରିପାରୁଥିଲା। ତାପରେ କେଜାଣି କେତେ ସମୟ ଦୁହେଁ ଆବେଗରେ ହଜି ଯାଇଥିଲେ, ଭୁଲି ଯାଇଥିଲେ ଯେ ତାଙ୍କ ଭିତରୁ ଜଣେ କିଏ କରୋନା ଟେଷ୍ଟ ଦେଇଛି। ଅବଶ୍ୟ ଅଳ୍ପ ସମୟ ଭିତରେ ସ୍ୱରୂପଠୁ ଫେରି ଆସିଥିଲା ଲିସା, ଫେରି ଆସିଥିଲା ବର୍ଷା ତିନିଟା ଦେହରେ। ଭଲ ପାଇବାର ଗୋଟେ ଅଦା ଅଦା ଭାବ ନାହିଁ। ସେଦିନ ରାତିରେ ଲିସାକୁ ଜ୍ୱର ଆସିଲା, ଖୁବ୍ ଜ୍ୱର। ଡରିଗଲା ଲିସା, ସ୍ୱରୂପକୁ ଫୋନ୍ ଲଗେଇବ ବୋଲି ଭାବିଲା, କିନ୍ତୁ ଫୋନ୍ କଲାନି। ଯଦି ପଜିଟିଭ ଆସେ ସ୍ୱରୂପକୁ ଭାବୁ ଭାବୁ କେତେବେଳେ ଶୋଇ ପଡ଼ିଥିଲା। ସ୍ୱରୂପ ଫୋନ୍ରେ ନିଦ ଭାଙ୍ଗିଲା ଲିସାର, ଆଖି ଖୋଲି ଦେଖିଲା ଦିନ ଦଶଟା ହେଲାଣି। ନିଦୁଆ ଗଳାରେ କହିଲା, ହ୍ୟାଲୋ, ତମ ଦେହ କେମିତି ଅଛି, ରିପୋର୍ଟ ଆସିଲା କି? ସ୍ୱରୂପ କହିଲା, ହଁ ରିପୋର୍ଟ ଆସିଲା। ବ୍ୟସ୍ତ ହୋଇ ଲିସା ପଚାରିଲା, କଣ ଆସିଛି, ପଜିଟିଭ? ସ୍ୱରୂପ କହିଲା, ହଁ ପଜିଟିଭ। ଦୁଇ ତିନି ସେକେଣ୍ଡର ନିରବତା ପରେ ହସିଦେଇ ସ୍ୱରୂପ କହିଲା, ଆରେ ବୋକି, ଘରେ ଯେଉଁ ଆମ ବାହାଘର କଥା କହିଥିଲି ତାର ରିପୋର୍ଟ ପଜିଟିଭ ଆସିଲା, ମାନେ ବାପା ଆମ ବାହାଘର ପାଇଁ ରାଜି, ଆଉ କରୋନା ରିପୋର୍ଟ ନେଗେଟିଭ। ଫୋନ୍ କଟିଗଲା ପରେ ନିଜ କପାଳରେ ହାତ ମାରିଲା ଲିସା, ଟିକେ ବି ଜ୍ୱର ନାହିଁ। ତାହେଲେ ଗଲାକାଲି ରାତିର ସେ ତାତି କଣ ଭୂତାଣୁରୁ ନୁହେଁ, ଭଲ ପାଇବାର ଜ୍ୱର ଥିଲା। ନମସ୍କାର। କେମିତି ଲାଗିଲା ପ୍ରତ୍ୟାଶାଙ୍କ ଗପ, ଦେହରେ ତାତି ଟିକେ ବଢିଲା ନା ନାହିଁ? ତେବେ ଗଳ୍ପ ସମ୍ପର୍କରେ ଆମ ସମୟର ସୁଖ୍ୟାତ ଗାଳ୍ପିକା ଡକ୍ଟର ହିରଣ୍ମୟୀ ମିଶ୍ର କଣ ମତ ରଖୁଛନ୍ତି, ଚାଲନ୍ତୁ ଜାଣିବା। ପ୍ରତ୍ୟାଶା କଥା ସାହିତ୍ୟରେ ନୂଆ ନୂଆ ପାଦ ରଖିଥିବା ଜଣେ କଥା ଶିଳ୍ପୀ, ଯଦିଓ ଏହା ପୂର୍ବରୁ ସେ 10-12 ଭିତରେ ଗପ ଲେଖି ସାରିଛନ୍ତି, ଏବଂ ମୁଁ ଜାଣିଛି ଯେ ପ୍ରତ୍ୟାଶାଙ୍କର ନୂଆ ଗଳ୍ପ ସଂକଳନ ବା ପ୍ରଥମ ଗଳ୍ପ ସଂକଳନ ସେ ଆସିବାକୁ ଯାଉଛି ପାଠକମାନଙ୍କ ସମ୍ମୁଖକୁ। ପ୍ରତ୍ୟାଶା ଏହା ପୂର୍ବରୁ ଉଦୟରା କ୍ରମରେ ପୁରସ୍କୃତ ହୋଇଛନ୍ତି, ତାଙ୍କର ଗପ ଶେଷ ପ୍ରମିସ ସିକ୍ରେଟ ଡାଏରୀ ମୁଁ ପଢ଼ିସାରିଛି। ପ୍ରତ୍ୟାଶାଙ୍କର ଗପ ସବୁ ପ୍ରାୟ ଭଲ ପାଇବାର ଗପ, ଏବଂ ସେହି ବୟସରେ ପିଲାମାନେ ଗପ ଲେଖା ଆରମ୍ଭ କଲାବେଳେ ପ୍ରାୟ ଯେମିତି ଗପ ଲେଖୁଥାନ୍ତି ବା ଲେଖିବା ସ୍ୱାଭାବିକ, ପ୍ରତ୍ୟାଶା ସେହି କ୍ରମରେ ହିଁ ଗପ ଲେଖନ୍ତି। ପ୍ରତ୍ୟାଶାଙ୍କ ଗପରେ ଭଲ ପାଇବା ଥାଏ, ପ୍ରତ୍ୟାଶାଙ୍କ ଗପରେ ଗୋଟେ ପାଇ ନ ପାଇବାର ଗୋଟେ ସ୍ୱପ୍ନ ପଛରେ ଧାଇଁବାର ଥାଏ, ପୁଣି କେବେ କେବେ ଲାଗେ ଯେ ପ୍ରତ୍ୟାଶା ବୋଧ ହୁଏ ପ୍ରେମକୁ ହିଁ ଜୀବନର ଗୋଟେ ମୁଖ୍ୟ ବିଭବ ଭାବରେ ଭାବିଛନ୍ତି, ସେଥିପାଇଁ ତାଙ୍କର ସବୁ ଗପ ଭଲ ପାଇବାର ଗପ ଭଳି ମତେ ଲାଗେ। ତେବେ ପ୍ରତ୍ୟାଶାଙ୍କର ଆଜିର ଏଇ ଯୋଉ ଗପ, ଗପର ନାଁ ଭୂତାଣୁ, କରୋନା ଭୂତାଣୁ। ଯଦିଓ ଭୂତାଣୁ କହିଲେ ଆଜି ଆମେ ସମସ୍ତେ ସେଇ ଗୋଟିଏ ଭୂତାଣୁକୁ ଜାଣୁଛେ, ବା ପଜିଟିଭ କହିଲେ ବି ଆମେ ଗୋଟେ ନେଗେଟିଭ କଥା ହିଁ ଭାବୁଛେ, ଏ ଗପର ଶେଷ ବିନ୍ଦୁ ପ୍ରକୃତରେ ପଜିଟିଭ ହେଇଛି, ଯାହା କରୋନା ପଜିଟିଭ ନୁହେଁ, ଯାହା ପ୍ରକୃତରେ ଜୀବନ ପାଇଁ ପଜିଟିଭ ବା ଆସ୍ତିବାଚକ ଆଶାରେ ସରୁଛି। ସ୍ୱରୂପ ଆଉ ଲିସାଙ୍କର ଏହି ଭଲ ପାଇବାର କାହାଣୀ ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ପ୍ରତ୍ୟାଶା ଆମର କଥା ସାହିତ୍ୟରେ ଜଣେ ଖୁବ୍ ଭଲ ସମ୍ଭାବନା, ସେ ନିୟମିତ ଲେଖାଲେଖି କଲେ ଆମର କଥା ସାହିତ୍ୟକୁ ତାଙ୍କର ଅବଦାନ ଆଗାମୀ ଦିନରେ ଖୁବ୍ ଭଲ ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରତ୍ୟାଶାଙ୍କର ଏ ଗପ ଆପଣମାନେ ଯାହା ଆଜି ଶୁଣିବେ ବା ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭୂତାଣୁ ଗପରେ ଯେଉଁ ସ୍ୱରୂପ ଆଉ ଲିସାଙ୍କର ଭଲ ପାଇବାର କାହାଣୀ, ତାହା ଖୁବ୍ ସୁନ୍ଦର ଭାବରେ ସାବଲୀଳ ଭାବରେ ଗତି କରୁଛି। ଭଲ ପାଇବାର ଗପରେ ବା ପ୍ରେମ କାହାଣୀରେ ଯାହା ଯାହା ସବୁ ଥାଏ, ପ୍ରାୟ ସେ ସବୁ ଉପାଦାନ ଅଛି କାହାଣୀରେ, ଶୈଳୀ ଅଛି, ଗୋଟେ ଛୋଟ କାହାଣୀ ଅଛି କାହାଣୀରେ, ଉତ୍କଣ୍ଠା ଅଛି, ଏବଂ ପାଠକମାନଙ୍କର ହାତ ଟାଣି ନେଇଗଲା ଭଳିଆ କାହାଣୀର ଗତିଶୀଳତା ବି ଅଛି। ଏହି ସବୁ ବିଭବ ପାଇଁ ପ୍ରତ୍ୟାଶାଙ୍କର ଗପ ଆଜି ଯାହା ଆମକୁ ନୂଆ ଗପ ଭଳି ଲାଗୁଛି, ତାଜା ଗପ ଭଳି ଲାଗୁଛି, ସେଇ ଗପ ଆହୁରି ଉନ୍ନତ ହେବ, ଆହୁରି ସେ ବିକାଶ ଲାଭ କରିବେ ତାଙ୍କ ଗପ ଲେଖାରେ, ଏବଂ ତାଙ୍କର କଲମ ଦୀର୍ଘାୟୁଷ ହେବ। ଏବଂ ପ୍ରତ୍ୟାଶାଙ୍କୁ ଗପ ପାଇଁ ଖୁବ୍ ଖୁବ୍ ଶୁଭେଚ୍ଛା, ବହୁତ ଭଲ ପାଇବା ଏବଂ ସ୍ନେହ। ଧନ୍ୟବାଦ। ପୁଣି ଆଗାମୀ ସୋମବାର ଆଉ ଜଣେ ନବ ପ୍ରତିଭାଙ୍କୁ ନେଇ ମୁଁ ଆସିବି ଆଗାମୀ ଅକ୍ଷର କାର୍ଯ୍ୟକ୍ରମରେ। ସେତେବେଳେ ଯାଏ ଆମର ଅନ୍ୟ ସବୁ ଭିଡିଓ ଦେଖୁଥାନ୍ତୁ, ଲାଇକ୍ ସେୟାର କମେଣ୍ଟ କରୁଥାନ୍ତୁ, ଆଉ ହଁ, ଟାଇମ୍ ପାସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍ଟିକୁ ଦବା ପାଇଁ ଆଦୌ ଭୁଲିବେନି। ଆପଣମାନଙ୍କ ଶ୍ରଦ୍ଧା ହିଁ ଆମର ସଫଳତା। ତାହେଲେ ମୋତେ ଏଥର ବିଦାୟ ଦିଅନ୍ତୁ, ନମସ୍କାର। ଟାଇମ୍ ପାସ୍ ଦ ଟ୍ରେଣ୍ଡ ସେଟର।